ନମସ୍କାର, ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣ ମୋତେ ସେଲି ଭାବେ ଜାଣିଛନ୍ତି। ଏବେ ଏବେ ସଂକଳିତ ହୋଇଥିବା ମୋର ତୃତୀୟ କବିତା ସଂକଳନ ଗର୍ଭାଗ୍ନି। ଆସନ୍ତୁ, ସେ କବିତା ସଂକଳନରୁ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ସୀତା। ଧାପେ ନିଆଁ ଆଉ ଗୋଟେ ଝିଅ ଏକା କଥା। ଟିକେ ନିଆଁ, ଗୋଟେ ଝିଅ, ଏକା କଥା। ସେ ମିଳିଲା ବେଳକୁ ଆଉ ନିଆଁ ନଥିଲା। ସେ ମିଳିଲା ବେଳକୁ ଆଉ ନିଆଁ ନଥିଲା, ଆଉ ଦେହ ନଥିଲା, ଆଉ ଝିଅ ନଥିଲା। ସେ ଫେରିବାର ଥିଲା, ହେଲେ ବାଟ ନଥିଲା, ଘର ନଥିଲା। ଆଶ୍ଚର୍ଯ୍ୟ ଯେ ଘର ବି ନଥିଲା। ସେ ମିଳିଲା ତ? ସେ ମିଳିଲା ତ? ହଁ, ବୋଧେ ମିଳିଲା। ଟୋପେ ଲୁହ ଥିଲା, କିଛି କୋହ ଥିଲା, ଗୋଟେ ମାର ଦିଟା କରୁଣ ଆଖି ଥିଲା, ବାପାର ହାହାକାର କରୁଥିବା ହୃଦୟଟି ଥିଲା। ବାହାରେ ରାଲି ଥିଲା। ବାହାରେ ରାଲି ଥିଲା। କିଛି ମହମବତୀ, ଗୋଟେ ଦିଟା ପ୍ଲାକାର୍ଡ, ନେତାଙ୍କ ଭାଷଣ, ପୋଲିସର ତତ୍ପରତା, ସମାଜସେବୀମାନଙ୍କ ଧାରଣା। କିଛି ମହମବତୀ, ଗୋଟେ ଦିଟା ପ୍ଲାକାର୍ଡ, ନେତାଙ୍କ ଭାଷଣ, ପୋଲିସର ତତ୍ପରତା, ସମାଜସେବୀମାନଙ୍କ ଧାରଣା। ଏଥର ସେ ଘରକୁ ଫେରିଲା। ବାପର ହାତରେ ମାଟି କଳସଟେ ଥିଲା ଆଉ ଦିଟା ଶୁଖିଲା ଆଖି। ଘଟଣାର କିଛି ଦିନ ପରେ ଏନକାଉଣ୍ଟରରେ ମରିଗଲେ କିଛି ଲୋକ। ଦଳେ ଖୁସି ହେଲେ, ଦଳେ ମାନବାଧିକାରର ଦୁହାଇ ଦେଲେ। ଏମ୍ପି ତ ହବାର ନଥିଲା। ଜନ ଗଣ ମନ, ଜନ ଗଣ ମନ, ଏଥିରେ ସେ କାହିଁ? ଏଥିରେ ମୁଁ କାହିଁ? ମୁଁ କ'ଣ ମାନବ କି? ମୋର ପୁଣି ଅଧିକାର। ନ୍ୟୁଜ୍ ଚ୍ୟାନେଲରେ ଝିଅଟି ଖବର ପଢ଼ୁଥିଲା, ଉନ୍ନାଓର ଝିଅଟିକୁ ଦୁର୍ବୃତ୍ତମାନେ ପୋଡ଼ି ମାରିଦେଲେ। ମୁଁ ରାମାୟଣ ଓଲଟେଇଲି ଘରେ। ମୁଁ ରାମାୟଣ ଓଲଟେଇଲି ଘରେ। ଏଇ ତ, ଏଇ ତ ଆମର ରାମରାଜ୍ୟ। ଏଠି ଘରେ ଘରେ ସୀତା, ଏଠି ଘରେ ଘରେ ଅଗ୍ନି ପରୀକ୍ଷା। ଧାପେ ନିଆଁ ଆଉ ଗୋଟେ ଝିଅ, ଧାପେ ନିଆଁ ଆଉ ଗୋଟେ ଝିଅ ଏକା କଥା। ହଁ ଆଜ୍ଞା, ଧାପେ ନିଆଁ ଆଉ ଗୋଟେ ଝିଅ ଏକା କଥା। ଧନ୍ୟବାଦ।